ବ୍ରେକ୍ ପରେ ସ୍ୱାଗତ। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ, ଏହାଦ୍ୱାରା ଦେଶର ଯେକୌଣସି ସ୍ଥାନରେ ରହିଲେ ବି ଲୋକେ ରାସନ ସାମଗ୍ରୀ ପାଇପାରିବେ। ଏହାଦ୍ୱାରା ରାସନ ମିଳିବାରେ ହେଉଥିବା ଅନିୟମିତତାକୁ ରୋକାଯାଇପାରିବ। 2020 ଜୁନ୍ ସୁଦ୍ଧା କାର୍ଡ ଯୋଜନା କାର୍ଯ୍ୟକାରୀର ଲକ୍ଷ୍ୟ ରହିଛି। କେନ୍ଦ୍ର ସରକାରଙ୍କ ଯୋଜନାରେ ସାମିଲ ହେବ ଓଡ଼ିଶା, ଯାହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଗୋଟିଏ ଦେଶ ଗୋଟିଏ କାର୍ଡ। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ରାଜକିଶୋର ମିଶ୍ର ଅଛନ୍ତି ପୂର୍ବତନ ଖାଦ୍ୟ କମିଶନର ପରାମର୍ଶଦାତା। ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର। ପ୍ରଥମେ ଆଲୋଚନା କରିବା ୱାନ୍ ନେସନ୍ ୱାନ୍ ରାସନ କାର୍ଡ, ଏଇ ଯେଉଁ ନିୟମଟି ଲାଗୁ ହେବାକୁ ଯାଉଛି, ଏହାକୁ କେମିତି ଦେଖୁଛନ୍ତି ଆପଣ? ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ଏହାର ଆବଶ୍ୟକତା ଏବଂ ଏହାର ଡିମାଣ୍ଡଟା ବହୁତ ଦିନରୁ ରହିଆସିଛି। ମୂଳତଃ ଯେଉଁ ଗରିବ ଶ୍ରେଣୀର ପରିବାର ବା ବ୍ୟକ୍ତି ବିଶେଷ ନିଜ ଗାଁରୁ ଅନ୍ୟ ସହରକୁ ଯାଉଛନ୍ତି ବା ଅନ୍ୟ ଗାଁକୁ ଯାଉଛନ୍ତି ରୋଜଗାରର ଆଶାରେ, ସେମାନଙ୍କ ପାଇଁ ଏଇଟା ନିହାତି ଭାବରେ ସହାୟକ ହେବ। କିନ୍ତୁ ଏହାର ଅନ୍ୟ ଦିଗ ବି ଅଛି ଯେ ଆମେ ଯେତେବେଳେ ଭାରତବର୍ଷରେ ଏହାକୁ ଲାଗୁ କରିବା ପାଇଁ ଚାହୁଁଛୁ, ସେତେବେଳେ ବିଭିନ୍ନ ପ୍ରଦେଶର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଯେମିତି ଆମର ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ କୁହାଯାଇଛି 3 ଟଙ୍କାରେ ଚାଉଳ 2 ଟଙ୍କାରେ ଗହମ ମିଳିବା କଥା, କିନ୍ତୁ ଆମେ ଓଡ଼ିଶାରେ ଆମେ ଟଙ୍କାଟାରେ ଚାଉଳ ପାଉଛୁ। ଆଉ ଯଦି ଆପଣ ତାମିଲନାଡ଼ୁ ଦେଖିବେ, ସେଥିରେ 20 ଟଙ୍କାରେ 20 କେଜି ଚାଉଳ ମିଳେ। ଠିକ୍ ସେହିଭଳିଆ ବିଭିନ୍ନ ଯେଉଁ ପ୍ରଦେଶ ଅଛନ୍ତି ସେମାନଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରହିଛି। ସେଇଟା ଆଉ ଗୋଟିଏ ହେଲା ଯେ ଆମର ଏଇ ଯେଉଁ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ବା ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଆସିଥିଲା 2013ରୁ, ଏବେ ପ୍ରାୟ 6 ବର୍ଷ ହେଲା ଲାଗୁ ହୋଇକରି ଭାରତବର୍ଷରେ। ଆଉ ସେଇ ଆଇନ ମୁତାବକ ଯେତେ ଆମେ ଏବେ ଭାରତବର୍ଷରେ ପ୍ରାୟ 2/3 ମାନେ 3 ଭାଗରୁ 2 ଭାଗ ଲୋକଙ୍କୁ ଆମେ ଏଥିରେ ସାମିଲ କରିପାରୁଛୁ। ମୋଟାମୋଟି 80 କୋଟି ଲୋକ ଭାରତବର୍ଷରେ ଏଥିରେ ସାମିଲ ହୋଇଛନ୍ତି। କିନ୍ତୁ ଯଦି ଆପଣ ଜନଗଣନା ଦେଖିବେ ଆଉ ଏବେ ଜନସଂଖ୍ୟା ବୃଦ୍ଧି କଥା ଦେଖିବେ, ତାହେଲେ ଓଡ଼ିଶାର ମୁଁ ଉଦାହରଣ ଦେବା ପାଇଁ ଚାହିଁବି ଯେ ଆମେ ଓଡ଼ିଶାରେ ଅକ୍ଟୋବର 2018ରେ ନୂଆ ଆଇନ ପ୍ରଣୟନ କରିବାକୁ ପଡ଼ିଲା ରାଜ୍ୟ ସରକାର ତରଫରୁ। ଏଥିପାଇଁ ଯେ କୁହାଯାଉଥିଲା ଯେ 40 ଲକ୍ଷ ଗରିବ ବ୍ୟକ୍ତିବିଶେଷ ଏଭଳିଆ ଅଛନ୍ତି ଯେଉଁମାନେ କି ଏଇ ଆଇନରୁ ବାଦ ପଡ଼ିଯାଇଛନ୍ତି, ତେଣୁ ଯେଉଁ ସିଲେକ୍ସନ୍ ହେଇଛି ସେଇ ଯେଉଁ 40 ଲକ୍ଷରୁ ଆମେ 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଏବେ ସାମିଲ କରିଛେ ରାଜ୍ୟ ସରକାରଙ୍କର ଆଇନ ଅଧୀନରେ, ସେମାନଙ୍କର ସ୍ଥିତି କ'ଣ ହେବ? ସେମାନେ ଯଦି ବାହାର ପ୍ରଦେଶକୁ ଯାଆନ୍ତି, ବାହାର ସହରକୁ ଯାଆନ୍ତି ବା ସେମାନଙ୍କୁ ମିଳିବ ନା ନାହିଁ, ଏଇଟା ଗୋଟେ ବି ପ୍ରଶ୍ନବାଚୀ ରହିବ ଆଗାମୀ ଦିନରେ। ଓଡ଼ିଶା ପରିପ୍ରେକ୍ଷୀରୁ ଯଦି ଆମେ ଏଇ ନିଷ୍ପତ୍ତିଟାକୁ ଯେଉଁ ଜାତୀୟ ସ୍ତରର ନିଷ୍ପତ୍ତିଟାକୁ ଚର୍ଚ୍ଚା କରିବା, ଆଜ୍ଞା ନିଶ୍ଚିତ ଆଲୋଚନା ଆହୁରି କରିବା। କିନ୍ତୁ ଶ୍ରୀଯୁକ୍ତ ଦାସ, ଏଇ ଯେଉଁ ୱାନ୍ ନେସନ୍ ୱାନ୍ ରାସନ କାର୍ଡ କଥା ଯଦି କହିବା, ଯଦି ଯେଉଁଭଳି ଭାବରେ ଆର ଲାଭ କ'ଣ ହେବ, ପ୍ରୋବ୍ଲେମ୍ କ'ଣ ହେବ, ତାକୁ ତ ନିଶ୍ଚୟ ଆଲୋଚନା କରିବା। କିନ୍ତୁ କଥା ହେଲା କି ବର୍ତ୍ତମାନ ଯେଉଁ ଦେଶ ଯେଉଁ ରାଜ୍ୟଗୁଡ଼ିକ ଏଥିରେ ସାମିଲ ହୋଇସାରିଛନ୍ତି, ଆମ ଓଡ଼ିଶା ବର୍ତ୍ତମାନ ସାମିଲ ହେବାକୁ ଯାଉଛି, ଓଡ଼ିଶା କେଉଁ ଦୃଷ୍ଟିକୋଣରୁ ବର୍ତ୍ତମାନ ସାମିଲ ହେବାକୁ ହଁ କହିଛି? ଓଡ଼ିଶା ରାଜି ହେଇଛି ବିକଜ ଓଡ଼ିଶା ସରକାରଙ୍କର ବର୍ତ୍ତମାନ ଯେଉଁ ଆଭିମୁଖ୍ୟ ରହିଛି ଓଡ଼ିଶା ସରକାରଙ୍କର, ଯଦି ସେଇଟା 6 ମାସ ତଳେ ହେଇଥାନ୍ତା ଓଡ଼ିଶା ସରକାର ରାଜି ହେଇନଥାନ୍ତେ। ଓଡ଼ିଶା ସରକାରଙ୍କ ବର୍ତ୍ତମାନ ଆଭିମୁଖ୍ୟ ହେଲା ଯେ କନଷ୍ଟ୍ରକ୍ଟିଭ କୋଅପରେସନ୍, କେନ୍ଦ୍ର ସରକାରଙ୍କ ସହିତ ମୁକାବିଲା କରିବେ ନାହିଁ। ଇଏ ଗୋଟିଏ ଜାତୀୟ ନୀତି ଜାଣିଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହେଉଛି ଜାତୀୟ ନୀତି, ଏବଂ କେନ୍ଦ୍ର ସରକାର ତା'ର ସବସିଡ଼ି ମଧ୍ୟ ଦେଉଛନ୍ତି। ଯେମିତି କହିଲେ 3 ଟଙ୍କାରେ ଚାଉଳ 2 ଟଙ୍କାରେ ଗହମ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯେଉଁ ଅଛି ସେ ଅଧୀନରେ ଦିଆଯାଉଛି। ରାଜ୍ୟ ସରକାର ସେଥିରେ ସାମିଲ ଅଛନ୍ତି, ସେ ରାଜ୍ୟ ସରକାର ଯେତିକି ସାମିଲ ଅଛନ୍ତି ତା ବାଦେ କିଛି ଲୋକଙ୍କୁ ଓଡ଼ିଶାରେ ଓଡ଼ିଶା ଖାଦ୍ୟ ସୁରକ୍ଷା ଆଇନ କରିକି ଦିଆଯାଇଛି। ଆଜ୍ଞା, ଏଇମାନଙ୍କୁ ନିଆଯିବ ନା ନାହିଁ, କେଉଁ ତ କେନ୍ଦ୍ର ସରକାର ଆଲୋଚନା କରିବେ, ଏ ଲୋକମାନଙ୍କର କଥା କ'ଣ ହେବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏବଂ ଏଇ ଜାତୀୟ ଖାଦ୍ୟ ସୁରକ୍ଷା ଯେଉଁ ୱାନ୍ ରେସନ୍ କାର୍ଡ଼ ହୋଇଗଲେ ଓଡ଼ିଶାର ଯେଉଁ ଲୋକମାନେ ଟଙ୍କାକରି ଚାଉଳ ପାଉଥିଲେ ପାଇବେ କି ନା, ସେ 3 ଟଙ୍କାରେ ପାଇବେ? ଏଇ ଯେଉଁ କମ୍ପ୍ଲିକେସନ୍ସ ମଧ୍ୟ ରହିଛି, ମୁଁ ବାହାରକୁ ଗଲେ ମଧ୍ୟ ସେଇ କଥା ରହିବ। କଥା ହେଉଛି ଏଥିରେ ମୁଁ ଭାବୁଛି ଅନେକଟି ଏ ୱାନ୍ ନେସନ୍ ୱାନ୍ କାର୍ଡ଼ ସିଷ୍ଟମ୍ଟି ଗୋଟିଏ ଦୃଷ୍ଟିରୁ ଭଲ, କାରଣ ଯେଉଁମାନେ ଭାରତବର୍ଷରେ ତ ବର୍ତ୍ତମାନ ନିଯୁକ୍ତି ବଜାର ଯାହା ହେଇଛି, ପ୍ରତ୍ୟେକ ଲୋକ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛି, ତେଣୁ ଆଉ ଗୋଟେ ଜାଗାକୁ ଯାଉଛି କାମ କରିବାକୁ ଯାଉଛି, ନିଯୁକ୍ତି ପାଇଁ ଯାଉଛି ବା କୌଣସି କାରଣ ପାଇଁ ଯାଉଛି, ସେଠି ସେ ରହୁଛି, କିନ୍ତୁ ତାକୁ ଗୋଟେ ରେସନ୍ କାର୍ଡ଼ ସେଠି ପାଇବା ସମ୍ଭବ ହେଉନି, ବହୁତ ଜାମାନା ତା ପାଇଁ।
ଅନେକ ସମୟରେ ଆମେ ଦେଖିଲୁ ଅନେକ ଜାଗାରେ ଏଇ ରେସନ ସୁବିଧା ନ ପାଇବା ଦେଶ ଅନେକ ଲୋକ ବି ହଇରାଣ ହେଉଛନ୍ତି, ଲୋକ ମୃତ୍ୟୁବରଣ କରୁଥିବାର ମଧ୍ୟ ଖବର ମଧ୍ୟ ଆସିଛି। ତ ଏଇ ସମସ୍ୟା ସୁଧୁରିଯିବ ନିଶ୍ଚିନ୍ତ। ୱାନ୍ ନେସନ୍ ୱାନ୍ ରେସନ କାର୍ଡ ହେଲେ ଏଇ ସମସ୍ୟା ସୁଧୁରିଯିବ। କିନ୍ତୁ ରାଜ୍ୟମାନେ ଯେଉଁ ନିଜସ୍ୱ ଚଲାଉଛନ୍ତି ତା ଉପରେ ଆର କ'ଣ ପ୍ରଭାବ ପଡ଼ିବ? ରାଜ୍ୟ ସରକାରମାନେ ୟାକୁ ନେଇକି, ଆପଣ ଜାଣିଛନ୍ତି ୟାକୁ ନେଇକି ଅନେକ ରାଜ୍ୟରେ ରାଜନୀତି ମଧ୍ୟ ଚାଲିଛି, ଭୋଟ୍ ମଧ୍ୟ ଉପରେ ତାର ପ୍ରଭାବ ରହିଛି। ୟାକୁ ରାଜ୍ୟମାନେ କିପରି ଦେଖିବେ? ଓଡ଼ିଶା ରାଜି ହୋଇଗଲାଣି, କିନ୍ତୁ ଓଡ଼ିଶା ଯେତେବେଳେ ରାଜି ହେଉଛି ଓଡ଼ିଶା ନିଶ୍ଚୟ କେତେଗୁଡ଼ିଏ ପ୍ରଶ୍ନ ପଚାରୁଥିବ, ସେ ପ୍ରଶ୍ନଗୁଡ଼ିକର କେନ୍ଦ୍ର ସରକାର ଉତ୍ତର ହୁଏତ ଦେବେ ବା ସ୍ପଷ୍ଟୀକରଣ ଦେବେ, ଯେଉଁଥିରେ ଓଡ଼ିଶାର ସ୍ୱାର୍ଥ ବାହାତ ହେବ। ନିଶ୍ଚିତ ଭାବରେ ରାଜ୍ୟ ସରକାର ସେଥିପାଇଁ ଉଦ୍ୟମ କରୁଥିବେ। କଥା ହେଉଛି ଏହାର ଗୋଟେ ପରବର୍ତ୍ତୀ ପଦକ୍ଷେପ ଆସିପାରେ। ମୁଁ ଭାବୁଛି ଯେ ୱାନ୍ ନେସନ୍, ଆମେ ବହୁତ କଥାରେ ଆଜିକାଲି ତ ୱାନ୍ ନେସନ୍ ୱାନ୍ ପୋଲ୍ ୱାନ୍ ନେସନ୍ ୱାନ୍ ରେସନ୍ କାର୍ଡ଼ ଏଇ ଯେଉଁ ସ୍ଲୋଗାନ ଚାଲିଛି, ଆ ପଛରେ ଗୋଟେ ଆଉ ଗୋଟେ କାରଣ ମଧ୍ୟ ମୁଁ ଭାବୁଛି ଅଛି, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ରାଜନୈତିକ ଦୃଷ୍ଟିରୁ। ଏଇ ଯେଉଁ ସ୍କିମ୍ ସବୁ ଗୋଟିଏ ଦେଶ ଟେକ୍ନୋଲୋଜି ହୋଇଗଲାଣି ସୁବିଧା କରିବା, ଲୋକଙ୍କର ଲାଭ ବି ହେଉଛି, କିନ୍ତୁ ଗୋଟେ ତା ପଛରେ ମଧ୍ୟ ଗୋଟେ ସ୍ୱାର୍ଥ ଅଛି ଯେ ଏଇ ଯେଉଁ ଆ ପଛରେ ଗୋଟେ ଜାତୀୟତା ସୃଷ୍ଟିର ଗୋଟେ ଭାବନା ଆ ପଛରେ ମଧ୍ୟ ଅଛି, ଯେ ୱାନ୍ ନେସନ୍ ଏଇ ଯେଉଁ ଭାବନାଟା ଲୋକ ଭିତରେ ସବୁ କଥାରେ ୱାନ୍ ନେସନ୍ ୱାନ୍ ପୋଲ୍ ୱାନ୍ ନେସନ୍ ରେସନ୍ କାର୍ଡ଼, ପୁଣି ଆପରେ ଆସିବ ଅନେକ କଥା ଦେଖିବେ, ୱାନ୍ ନେସନ୍ ଆହୁରି ଆସିନି ଅନେକ କଥା ଆସିବ, ଏବଂ କେନ୍ଦ୍ର ଆଉ ରାଜ୍ୟ ଏ ମଧ୍ୟ ଗୋଟେ ବଡ଼ କଥା ଆସିବ। କେତେ ଗୁଡ଼ାକ ଜିନିଷ ଅଛି ଯେଉଁଗୁଡ଼ାକ କେନ୍ଦ୍ର ସରକାର ଦେଖୁଛନ୍ତି ଇଏ କରୁଛନ୍ତି, କେତେବେଳେ ଅଛି ରାଜ୍ୟ ସରକାର, ଅନେକ କେନ୍ଦ୍ର ସରକାରଙ୍କ ସ୍କିମ୍ରେ ଆପଣ ଦେଖିବେ ରାଜ୍ୟ ସରକାରମାନେ ଭାଗିଦାର ଅଛନ୍ତି, କିନ୍ତୁ ରାଜ୍ୟ ସରକାର ଭାଗିଦାର ମଧ୍ୟ ଏଇଠି ଗୋଟେ କେନ୍ଦ୍ରୀୟ ସ୍କିମ୍। କିନ୍ତୁ ୱାନ୍ ନେସନ୍ କଥା ହେଇଗଲେ ଯେଉଁ ରାଜ୍ୟମାନେ ଯେତିକି ବାହାଦୁର ନେଇପାରୁଛନ୍ତି ସେତିକି ବାହାଦୁର ହୁଏତ ସେ ଆଉ ନେଇପାରିବେନି, ଏ ସମ୍ଭାବନା ମଧ୍ୟ ରହିଛି। ତଥାପି ଆକୁ ଓଡ଼ିଶା ସରକାର ଗ୍ରହଣ କରିଛନ୍ତି, ଓଡ଼ିଶା ସରକାର ନିଶ୍ଚିନ୍ତ କିଛି ପ୍ରଶ୍ନ ଉଠାଉଥିବେ ଯେ ଏଇ ଯେଉଁ ସ୍କିମ୍ ଗୁଡ଼ିକ ଆମର ଚାଲୁଛି ଟଙ୍କିକିଆରେ ଚାଲିପାରିବ ନା ନାହିଁ, ଏଇ ଲୋକ ବାହାରକୁ ଗଲେ ସେ ଟଙ୍କିକିଆରେ ପାଇବେ ନା ନାହିଁ। ଦ୍ୱିତୀୟ କଥା, ଓଡ଼ିଶା ଖାଦ୍ୟ ସୁରକ୍ଷା ଆଇନରେ ଆମେ ଯେଉଁମାନଙ୍କୁ ସୁରକ୍ଷା ଦେଇଛୁ ସେମାନେ ଏବଂ ତା ଛଡ଼ା ଆମର ବି ଇନକ୍ଲୁଡ଼ ଅଛି କେନ୍ଦ୍ର ସରକାର ସ୍କିମ୍ରେ ମଧ୍ୟ ବି ଅଛି, ଆମର ବହୁତ ହଷ୍ଟେଲକୁ ଆମେ ଦେଉଛୁ, ବହୁତ ବହୁତ ଯେଉଁମାନେ ସବୁ ଅବସ୍ଥାରେ ଅଛନ୍ତି, ଗୋଟେ ଛାତ୍ରାବାସ ଅଛି, ଛାତ୍ରୀନିବାସ ଅଛି, ଏଗୁଡ଼ାକୁ ମଧ୍ୟ ବିଭିନ୍ନ ସ୍ଥାନରେ ଅଛି, କଲେଜକୁ, ଏସବୁ ଜିନିଷ ଯେଉଁ ରହିଛି ତାକୁ ମଧ୍ୟ କ'ଣ ଆଭିମୁଖ୍ୟ ହେବ ଏ ଆଇନରେ, ସେଇଟା ମଧ୍ୟ ଗୋଟେ ସ୍ପଷ୍ଟ ହେବା ଦରକାର। ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆମେ ଯଦି ୱାନ୍ କାର୍ଡ କଥା ଆଲୋଚନା କରୁଛେ, ଯେଉଁ ଆଧାର କାର୍ଡ଼ ସହିତ ଲିଙ୍କ କରାଯିବ ସେ ନେଇ ମଧ୍ୟ ସବୁ ଯେଉଁ ଦୋକାନ ଗୁଡ଼ିକୁ POS ମେସିନ୍ ଲଗାଯିବାକୁ କୁହାଯାଇଛି, ଏବଂ ତା ସହିତ ଲୋକମାନେ ମଧ୍ୟ ନିଜ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ଯେଉଁ ଆଡ଼ଭାଇସ୍ ଦିଆଯାଇଛି, ଏବଂ 2020 June 30 ଟାର୍ଗେଟ୍ ରଖାଯାଇଛି ଏହାକୁ ଲାଗୁ କରିବା ପାଇଁ, ତ ଏଇ ଯେଉଁ POS ମେସିନ୍ କହିବା, ତା ଦ୍ୱାରା କ'ଣ ଲାଭ ହେବ ଏବଂ ଏ ମେସିନ୍ର କ'ଣ ବ୍ୟବହାର ହୋଇପାରିବ? ଦେଖନ୍ତୁ, ଯେତେବେଳେ ଆମେ ୱାନ୍ ନେସନ୍ ୱାନ୍ ରେସନ୍ କାର୍ଡ଼ କଥା କହୁଛେ, ସେଥିରେ 2-3 ଜିନିଷ ଆମେ ତା ସହିତ ଯୋଡ଼ିକି ଦେଖିବା ପାଇଁ ବାଧ୍ୟ ହେବା। ପ୍ରଥମ ଜିନିଷ ହେଉଛି ଯେ ପ୍ରତ୍ୟେକ ରେସନ୍ କାର୍ଡ଼ ସେଥିରେ ଏବେ ଓଡ଼ିଶାରେ ଏଇଆ ଅଛି ଯେ ଯଦି ପରିବାରର ଯେକୌଣସି ଜଣଙ୍କର ଯଦି ଆମେ ଆଧାର କାର୍ଡ଼ ସହିତ ଲିଙ୍କ୍ କରୁଛୁ ତାହେଲେ ସେଇଟା କାମ କରିବା ଆରମ୍ଭ ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଇଟା ଜୁନ୍ ଶେଷ ସୁଦ୍ଧା 2020 ସୁଦ୍ଧା ଆମେ ଯେଉଁ ଟାର୍ଗେଟ୍ ରଖିଛେ ସେଥିରେ ଏଇଆ ହେବ ଯେ ଘରର ପ୍ରତ୍ୟେକ ମେମ୍ବରଙ୍କର ଆଧାର କାର୍ଡ଼ ରହିବା ଆବଶ୍ୟକ ହୋଇଯିବ ଏବଂ ତାହା ରାସନ କାର୍ଡ଼ ସହିତ ଲିଙ୍କ୍ କରିବା ପାଇଁ ଆପଣ ବାଧ୍ୟ। 2 ଜିନିଷ ହେଉଛି ଯେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ମଧ୍ୟ ଏଇଟା ଲିଙ୍କ୍ ହେବା ଜରୁରୀ ଅଛି। ଏଇଟା ହେଲା ପରେ ହିଁ ଆପଣଙ୍କର ୱାନ୍ ଯେଉଁ ଆମେ କଥା କହୁଛୁ ଗୋଟିଏ ରାଷ୍ଟ୍ର ଗୋଟିଏ ରାସନ କାର୍ଡ଼ ସେଇଟା ସମ୍ଭବ ହୋଇପାରିବ। ତା ସହିତ ଯେଉଁଟା ଆପଣଙ୍କର ପ୍ରଶ୍ନ ଥିଲା ଯେ POS ମେସିନ୍ ବା ପଏଣ୍ଟ ଅଫ୍ ସେଲ୍ ମେସିନ୍, ଯେଉଁଠି ଆମେ ଯଦି ସରଳ ଭାବରେ ବୁଝିବା ପାଇଁ ଚାହିଁବା, ଯେଉଁ ରାସନ ବିକ୍ରୟ କେନ୍ଦ୍ର ସବୁ ଅଛି ଯେଉଁଟା ପଞ୍ଚାୟତ ହୋଇପାରେ ବା SHG, ସେଠି ଗୋଟେ ମେସିନ୍ ରହୁଛି ଯେଉଁଥିରେ କି ଆପଣ ଆପଣଙ୍କର ବାୟୋମେଟ୍ରିକ୍ ବା ଆଙ୍ଗୁଠି ରଖିଲା ପରେ ଆପଣଙ୍କୁ ସେଇଟା ସେ ଅଥେଣ୍ଟିକେଟ୍ କରେ, ଏବଂ ଯଦି ସେଇଟା ଭୁଲ ହୋଇଯାଏ ତାହେଲେ ମନା କରିଦିଏ, ବା ଯଦି ସେଇଟା ଠିକ୍ ଥାଏ ତାହେଲେ ଆପଣଙ୍କୁ ରାସନ ମିଳିଥାଏ। ଏଥିରେ ମୂଳ ସମସ୍ୟା ରହିବ ଭିତ୍ତିଭୂମିର। ଓଡ଼ିଶାରେ ଯେଉଁ ଅପହଞ୍ଚ ଅଞ୍ଚଳ ଅଛି, ପ୍ରାୟ ଓଡ଼ିଶା ସରକାରଙ୍କ କହିବା ଅନୁଯାୟୀ ପ୍ରାୟ 5000 ଗାଁ ଏଭଳିଆ ଅଛି ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନେ। ଆମେ ଅର୍ଥ
ସରକାରଙ୍କର ସୁବିଧା ସୁଯୋଗ, ସେଥିରେ ଆପଣଙ୍କର ମୋବାଇଲ ଏବଂ ମୋବାଇଲ ନେଟୱାର୍କ ମଧ୍ୟ ସାମିଲ ଅଛି। ସେହିସବୁ ଅଞ୍ଚଳରେ POS ମେସିନ୍ କାମ କରିବ ନାହିଁ ବା ଇଏ ସେଥିରେ ଭିତ୍ତିଭୂମିଟା ଆମେ ବର୍ଷେ ଭିତରେ କ'ଣ ଆମେ ସବୁ ଗାଁକୁ ଏଇଟା ନେଇପାରୁଛେ ନା ନାହିଁ, ସେଇଟା ଗୋଟେ ବଡ଼ ପ୍ରଶ୍ନ ରହିବ। ଆଉ ଏଥିରେ ଯଦି ସୁବିଧା କଥା ଆପଣ ଦେଖିବେ ତାହେଲେ ଭୁବନେଶ୍ୱର କହନ୍ତୁ ବା ବରଗଡ଼ କହନ୍ତୁ ବା ଇଭିନ୍ କଳାହାଣ୍ଡିର ଇନ୍ଦ୍ରାବତୀ କଥା କହନ୍ତୁ, ସେଠିକୁ ବହୁତ ଲୋକ ସିଜନାଲି ମାଇଗ୍ରେଟ୍ କରନ୍ତି, ଚାଷ ସମୟରେ ହଉ ବା ଆମ ପଶ୍ଚିମ ଓଡ଼ିଶାର ବିଭିନ୍ନ ଯେଉଁ ଜିଲ୍ଲା ଅଛି ସେଥିରୁ ଆନ୍ଧ୍ରପ୍ରଦେଶ ଛତିଶଗଡ଼ ତାମିଲନାଡ଼ୁ ଏଠିକୁ ମାଇଗ୍ରେଟ୍ କରନ୍ତି ଲୋକ ପେଟ ପାଟଣ ପାଇଁ ବା ରୋଜଗାର ପାଇଁ। ସେଇ ଯେଉଁ କିଛି ସମୟ ପାଇଁ କିଛି ମାସ ପାଇଁ ଯେଉଁମାନେ ଯାଆନ୍ତି ଏହାର ଏଇ ଏଇଟା ଯଦି ଲାଗୁ ହେଇଯିବ 2020 ଜୁଲାଇ 1ରୁ ତାହେଲେ ସେମାନେ ଯେଉଁ ଜାଗାକୁ ଯାଉଛନ୍ତି ସେଠି ମଧ୍ୟ ତାଙ୍କ ରେସନ ପାଇପାରିବେ, ଏଇଟା ହେଉଛି ତାଙ୍କ ପାଇଁ ସୁବିଧା ଜାଣିବା ବିଷୟ। କିନ୍ତୁ ଅସୁବିଧା ବିଷୟ ହେଉଛି ଯେ ଏବେ ବି ଓଡ଼ିଶାରେ PDS ବ୍ୟବସ୍ଥା ସମ୍ପୂର୍ଣ୍ଣ ଠିକ୍ ହେଇପାରିନାହିଁ। ଏଥିରେ ବି ଏବେ ବି ଅଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଆପଣଙ୍କ ପରିବାରକୁ କାର୍ଡ଼ ମିଳିଛି କିନ୍ତୁ ପରିବାରର କିଛି ନା କିଛି ସଦସ୍ୟ ସେଥିରୁ ବାଦ ପଡ଼ିଛନ୍ତି, ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେଉଁ ଟାର୍ଗେଟିଂ ମୁଁ ପୂର୍ବରୁ କହିଥିଲି ଯେ କେନ୍ଦ୍ର ସରକାର 2011 ଜନଗଣନା ହିସାବରେ ଏଇ ଟାର୍ଗେଟ୍ଟା ଫିକ୍ସ କରିଥିଲେ 3,26,00,000 ଓଡ଼ିଶା ପାଇଁ, ଯେଉଁଟା ପ୍ରାୟ 77 ଭାଗ ଓଡ଼ିଶାର ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ମିଶିକିରି, ସେଇଟା ନିହାତି ଭାବରେ ବଢ଼ିବା ଦରକାର, ନହେଲେ ଯେଉଁମାନେ ଷ୍ଟେଟ୍ ଫୁଡ୍ ସ୍କିମ୍ରେ ଅଛନ୍ତି ସେମାନେ ବାଦ ପଡ଼ିବେ, ଯେଉଁମାନଙ୍କ ପାଖରେ ପରବର୍ତ୍ତୀ ସମୟରେ ଯେଉଁମାନଙ୍କୁ କାର୍ଡ଼ ମିଳିଛି ସେମାନେ ଏଇ ବ୍ୟବସ୍ଥାରୁ ବାଦ ପଡ଼ିବେ ଏବଂ ଏଥିରୁ କିଛି ସୁବିଧା ମିଳିବ ନାହିଁ। ମାଇଗ୍ରେସନ୍ ବା ଯେଉଁ ଆମେ ଯେଉଁଟା ସାର୍ କହୁଥିଲେ ଯେ ଆମେ ବିଭିନ୍ନ କାରଣରୁ ରୋଜଗାର ପାଇଁ କହନ୍ତୁ ପେଟ ପାଟଣ ପାଇଁ କହନ୍ତୁ ଗରିବ ଲୋକ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ସେଇଟା ଚାଷବାସ ପାଇଁ ହେଇପାରେ, 6 ମାସ ପାଇଁ ଯେଉଁ ଆମେ ଦାଦନ ଖଟିବା ପାଇଁ କହିପାରୁ, ଏଥିରେ ଏହାର ମଧ୍ୟ ବିଭିନ୍ନ ଟ୍ରେଣ୍ଡ ଅଛି। କିଛି ଜାଗାରେ ଅଛି ଯେଉଁଟାକି ଆମେ ପଶ୍ଚିମ ଓଡ଼ିଶାରେ ତାକୁ କହୁଛୁ ପଥୁରିଆ ବା ଗୋଟେ ପରିବାର ସମ୍ପୂର୍ଣ୍ଣ ଭାବରେ ମାଇଗ୍ରେଟ୍ କରିଯାଉଛନ୍ତି, ସେ ପରିବାର ଏଥିରୁ ନିହାତି ଭାବରେ ବେନିଫିଟ୍ ହେବେ। କିନ୍ତୁ ଯେଉଁଠି ସ୍ପ୍ଲିଟ୍ ହେଇଯାଉଛି ବା 2 ଜଣ ଭେଣ୍ଡିଆ ପିଲା ବା ଝିଅ ଖାଲି ମାଇଗ୍ରେଟ୍ କରୁଛନ୍ତି, ବୁଢ଼ାବୁଢ଼ୀ ବୟସ୍କ ଲୋକ ଏବଂ ଛୋଟ ଛୁଆ ଗାଁରେ ରହିଯାଉଛନ୍ତି, ସେଥିପାଇଁ ଆମର ବ୍ୟବସ୍ଥା କ'ଣ ରହିବ ସେଇଟା ଗୋଟେ ନିହାତି ଭାବରେ ପ୍ରଶ୍ନବାଚୀ ରହିବ। ଯଦି ଆମେ ୱାନ୍ ନେସନ୍ ୱାନ୍ ରେସନ୍ କାର୍ଡ଼ କଥା କହୁଛେ, ଆଉ ଯେଉଁଟା ମୁଁ ପୂର୍ବରୁ କହିଥିଲି ଆଉ ଗୋଟେ ମୁଖ୍ୟ ଜିନିଷ ରହୁଛି ଯେ ଆମେ ସବୁ ଜିନିଷକୁ ଟେକ୍ନୋଲୋଜି ଉପରେ ଯଦି ଛାଡ଼ିଦେବା ଯେ ଖାଲି ମୋବାଇଲ ନେଟୱାର୍କ POS ମେସିନ୍ ଆଧାର କାର୍ଡ଼ ହିଁ ଆମର ସମସ୍ୟା ସମାଧାନ କରିବ, ସେଥିରେ ଆମର ମାନବିକତା କୌଣସି ନା କୌଣସି ଜାଗାରେ ଦେଖିବାକୁ ମିଳିଛି। ଯେ ଯଦି ମୋତେ ସରପଞ୍ଚ ଚିହ୍ନିଛନ୍ତି, ମୁଁ ସେଇ ପଞ୍ଚାୟତର ବ୍ୟକ୍ତି ବିଶେଷ, କିନ୍ତୁ ମେସିନ୍ ଯଦି ମୋତେ ନ ଚିହ୍ନିଲା ତାହେଲେ ସରପଞ୍ଚ ମଧ୍ୟ ନିଶୟା ହେଇଯାଆନ୍ତି, ସେ କହନ୍ତି ଆପଣଙ୍କୁ ଦେଇପାରିବେ ମେକାନିଜମ୍ ନେଇପାରିବା ଆମେ ନିହାତି ଭାବରେ। ସେଠାରେ ଅଭିଯୋଗ ଶୁଣାଣିର ବ୍ୟବସ୍ଥାକୁ ଯେତେ ସମୟ ପର୍ଯ୍ୟନ୍ତ ସୁଦୃଢ଼ କରିନାହାନ୍ତି, ଖାଦ୍ୟ ଏବଂ ପୁଷ୍ଟିର ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା ଅଛି ସେଇଟା ସମ୍ଭବ ହୋଇପାରିବନି। ତେଣୁ ୱାନ୍ ନେସନ୍ ୱାନ୍ ରେସନ୍ କାର୍ଡ଼ ସହିତ ରୋବଷ୍ଟ ଆପଣଙ୍କ ଗ୍ରିଭେନ୍ସ ରିଡ୍ରେସାଲ୍ ମେକାନିଜମ୍, ଯେଉଁଥିରେ କି ଯଦି ମୁଁ ଗରିବ ବ୍ୟକ୍ତି ଗୋଟିଏ ମାସ ପାଇଲିନି ତାହେଲେ ନିହାତି ଭାବରେ 30 ଦିନ ମଧ୍ୟରେ ମୋର ରେସନ୍ ମିଳିବା ଦରକାର। ଯଦି ତାକୁ ମୁଁ 6 ମାସ ପର୍ଯ୍ୟନ୍ତ ଗଡ଼େଇ ଦେବି ଏବଂ 6 ମାସ ପର୍ଯ୍ୟନ୍ତ ରହିବି ତାହେଲେ ଝାଡ଼ଖଣ୍ଡ ଭଳିଆ ସ୍ଥିତି ହେବ ଯେଉଁଟା ପୂର୍ବରୁ ଓଡ଼ିଶାରେ ହେଉଥିଲା, ଯେ ମୋର ପରିବାରର ଜଣେ 2 ଜଣ ମରିଯାଇଥିବେ କିନ୍ତୁ ସେଇ ମେସିନ୍ ଆଉ POS ମେସିନ୍ ଆଧାର ଚକ୍କରରେ ଆମେ ବୁଲୁଥିବା ଆଉ ଏଥିରୁ କିଛି ଲାଭ ହେବନି। ତେଣୁ ଗ୍ରିଭେନ୍ସ ରିଡ୍ରେସାଲ୍ ମେକାନିଜମ୍ଟା ଯଦି ଆମେ ସୁଦୃଢ଼ କରିବା ତାହେଲେ ନିହାତି ଭାବରେ ଏଇଟା ପରବର୍ତ୍ତୀ ସମୟରେ ଠିକ ଭାବରେ ଲାଗୁ ହୋଇପାରିବ। ଶ୍ରୀଯୁକ୍ତ ଦାସ, ଯେତେବେଳେ ଯଦି ଆମେ ଓଡ଼ିଶା କଥା ଆଲୋଚନା କରୁଛେ, ଯେଉଁ BPL ଅଛି, BPL କାର୍ଡ଼ଧାରୀ ଅଛନ୍ତି, ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ସାମଗ୍ରୀ ହରିଲୁଟ ହେଉଥିବା ଚିତ୍ର ମଧ୍ୟ ଆମେ ଲଗାତାର ଆମେ ଦେଖେଇଛୁ ବିଭିନ୍ନ ସ୍ଥାନରେ, ଏ ଜାଗାରେ ଯଦି ବର୍ତ୍ତମାନ ଏଇ ଯେଉଁ ୱାନ୍ ନେସନ୍ ୱାନ୍ କାର୍ଡ଼ ଯୋଜନା ଲାଗୁ କରାଯାଉଛି, ଏଥିରେ ଲିକେଜ୍ ହେବାର କେତେ ଚାନ୍ସେସ୍ ରହୁଛି, କାରଣ ସଠିକ୍ ଭାବରେ ଯୋଜନା ପହଞ୍ଚି ପାରିବ କି? ନାଇଁ ଆମର ଏଇ ଖାଦ୍ୟ ସୁରକ୍ଷା ସାଙ୍ଗରେ BPLଟାକୁ ଯୋଡ଼ନ୍ତୁନି। ଆଜ୍ଞା, ଏଇଟା BPL ନୁହଁ ନା ଆଜ୍ଞା, କିନ୍ତୁ ଯେଉଁ ସରକାରୀ ଯୋଜନା ଗୁଡ଼ିକ ପହଞ୍ଚି ପାରୁନି ଲୋକମାନଙ୍କ ପାଖରେ, କଥା ହେଉଛି ଆଜ୍ଞା ଏ ଯାହା କହିଲେ ଆଜ୍ଞା, ଓଡ଼ିଶାରେ ମଧ୍ୟ ବି ଆମେ ଲାଗୁ କରିବାକୁ ଚେଷ୍ଟା କଲୁ, ରିଟେଲ୍ ପଏଣ୍ଟରେ ଦେଲୁ ମେସିନ୍, ରିଟେଲ୍ ପଏଣ୍ଟରେ ପରିବାରରୁ ଯେମିତି କହିଲେ ଜଣଙ୍କର ହେଲେ ବି ଚଳିବ, କିନ୍ତୁ ତା ମଧ୍ୟ ଆମେ କାର୍ଯ୍ୟକାରୀ କରିପାରିଲୁ, ସେଥିରେ ମଧ୍ୟ ଅସୁବିଧା ସୃଷ୍ଟି ହେଲା। ଆଜ୍ଞା, ଏବେ ଓଡ଼ିଶାରେ ବର୍ତ୍ତମାନ କ'ଣ ଚାଲିଛି, ଓଡ଼ିଶାରେ ବସ୍ତୁତ ଏ କାର୍ଯ୍ୟ ଚାଲିନି କହିଲେ ଚଳେ, ଆଉ ଦେଖା ହେଉନି, ପ୍ରଥମେ ଯାହାର ଦେଖା ହେଇଥିଲା ତାପରେ ବି ଦେଖା ହେଉନି, ସେ ଲୋକ ଅଛନ୍ତି ମାନେ ଏକଦମ ଗୋଟେ ମାନେ ଯେ ଦେଖିବେ ଓଡ଼ିଶା ସ୍କିମ୍ ଏହା ହେଇଛି, ଓଡ଼ିଶା ସ୍କିମ୍ରେ ଯେହେତୁ ଆମେ ବହୁତ ୱାଇଡ଼ କରିଦେଇଛୁ ଏବଂ ସରକାର ବିଭିନ୍ନ ସମୟରେ ବିଭିନ୍ନ ଇଏରେ ଦେଉଛନ୍ତି ମାଗଣା, ଅନେକ ଲୋକ ହୁଏତ
ପାଇଯାଉଛନ୍ତି। ଆପଣ ଯେମିତି କାଲି ସେ ମାଲକାନଗିରିର ଯେମିତି ସେ ଝିଅମାନଙ୍କ ପିଲାମାନଙ୍କୁ ବିଷ ଦେଇକି ମା ମରିଛନ୍ତି, ତାଙ୍କର ଗୋଟେ କାରଣ ହେଉଛି ଦୁଃଖ ଦରିଦ୍ର, କିନ୍ତୁ ସିଏ ଏଇ ଯେଉଁ ଏଇ ଯୋଜନାରେ ଖାଦ୍ୟ ସୁରକ୍ଷା ଆଇନରେ ଯେତିକି ଦରକାର ସେ ପାଉଥିଲେ। ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିନ୍ତୁ ଅନ୍ୟ କିଛି ନାହିଁ, ସ୍ୱାମୀ ମରିଯାଇଛନ୍ତି, ଘରେ ଛୋଟ ଛୋଟ ପିଲା ଆଉ ଛାଡ଼ିବୁ ସବୁ ଦିନ ସେ କାମକୁ ଯାଇପାରୁ ସେ ମଲା, କିନ୍ତୁ ଯେଉଁ ଖାଦ୍ୟ ସୁରକ୍ଷା ଆଇନଟା ସେ ପାଉଛି। ଏଇ ଯେଉଁ ଜିନିଷ ଓଡ଼ିଶାରେ ହେଇଛି ଆପଣ ତା ଦେହରେ ବହୁତ ତ୍ରୁଟି ଅଛି, ବହୁତ କାଲାଙ୍କାରୀ ହେଉଛି, କିନ୍ତୁ ପ୍ରତ୍ୟେକ ଗରିବ ଲୋକ କୌଣସି ନା ପ୍ରକାରେ ବା ଯାହାର ଆବଶ୍ୟକ ସିଏ ପାଉଛି, ସ୍କୋପ୍ ଅଛି। ବର୍ତ୍ତମାନ କଥା ହେଉଛି ଆପଣ ଯେଉଁ ସ୍କିମ୍କୁ ଯିବେ, ହାଇ ଟେକ୍ନୋଲୋଜି ସ୍କିମ୍କୁ ଯିବେ, ସେ ଯାହା କହିଲେ ଓଡ଼ିଶାର ବହୁତ ଅଞ୍ଚଳରେ ଇଏ ତ କାମ କରେନି, ସେଠି ମୋବାଇଲ କନେକ୍ସନ୍ ନାହିଁ, ନେଟ୍ କନେକ୍ସନ୍ସ ନାହିଁ, ଇଏ ନାହିଁ, ଏ ମେସିନ୍ କାମ କରିବନି। ଦ୍ୱିତୀୟ କଥା, ସମିସ୍ତିଙ୍କି କେମିତି ଆଣିବେ ଆପଣ? ଏଇ ଯେଉଁ ଗୋଟେ ବହୁତ ବଡ଼ ଏଇଟାକୁ, ଏବଂ ଆପଣ ଟାର୍ଗେଟ୍ ଫିକ୍ସ କରିଦେଲେଣି ଆସନ୍ତା ବର୍ଷ ଏଇ ସମୟ ଭିତରେ କରିବେ, ଆପଣ ଏଥିରେ ଦେଖିବେ ସାରା ଭାରତ ବର୍ଷରେ, ଖାଲି ଓଡ଼ିଶା ନୁହେଁ, ସାରା ଦେଶରେ ବହୁ ଜାଗାରେ ବହୁତ ସମସ୍ୟା ସୃଷ୍ଟି ହେବ, କାରଣ ଓଡ଼ିଶାରେ କେବଳ ଓଡ଼ିଶାରେ ତ ନାହିଁ, ଅନ୍ୟ ଭାରତ ବର୍ଷ ବହୁ ଅଞ୍ଚଳ ଅଛି। ଯଦି ଓଡ଼ିଶାରେ 5000 ଗାଁରେ ଅପହଞ୍ଚୁ ଆମେ, ତାହେଲେ ପୁରା ଭାରତ ବର୍ଷ କଥା କହିବା, କେମିତି କ'ଣ ପହଞ୍ଚି ପାରିବା ଏ ଗୋଟେ ବର୍ଷ ଭିତରେ? ହେଇପାରିବନି, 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 ଏବଂ ଗୋଟାଏ ଗଣ୍ଡଗୋଳିଆ ପରିସ୍ଥିତି ହେବ, ଏବଂ ରାଜ୍ୟମାନେ ସେହି ସମୟ କହୁଛି ଓଡ଼ିଶା ସରକାର ରାଜି ହୋଇଛନ୍ତି, ରାଜି ହେଲା ସହିତ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଏହି ପ୍ରଶ୍ନ ଉଠାଇଥିବେ, ରାଜି ହେବା ଗୋଟାଏ କଥା, କାରଣ କିଏ ନଚେ ହଉ ଗୋଟା ଦୃଷ୍ଟିରୁ, ଏବଂ ହେଲେ ଓଡ଼ିଶା ସରକାର ମଧ୍ୟ ବି ଯଦି ଓଡ଼ିଶା ସରକାର ଯେଉଁ ଦେଉଛନ୍ତି ଓଡ଼ିଶା ଖାଦ୍ୟ ସୁରକ୍ଷା ସେଇଟା ଯଦି ଜନଗଣଙ୍କୁ ନେଇ ସେମାନଙ୍କୁ ଦିଆହେଇଗଲା, ତାହେଲେ ଓଡ଼ିଶା ସରକାର ରାଜି ହେଇଯିବେ, କାରଣ ଓଡ଼ିଶା ସରକାର ପୁଣି ଗୋଟା ବର୍ଡ଼ନ ଚାଲିଯିବ। କିନ୍ତୁ ଗୋଟେ ବଡ଼ କଥା ହେଉଛି ସମସ୍ତେ ପାଇବେ ନା ନାହିଁ, ସମସ୍ତେ ଏଇ ଯେଉଁ ଟେକ୍ନୋଲୋଜି, ଯେଉଁ ସୋ କଲ୍ ଟେକ୍ନୋଲୋଜି ଭିତରକୁ ଆମେ ଯାଉଛୁ, ଯାହା ବହୁତ ବଡ଼ କଥା କହିଲେ ଯେ ଆମେ ଗାଁରେ ଆମେ ଜାଣୁଛୁ ଇଏ ଗୋଟେ ପରିବାର ଇଏ ପାଇବା ଦରକାର, ତା'ର ମେସିନ୍ ତାକୁ କିନ୍ତୁ ଚିହ୍ନୁନି, କିନ୍ତୁ ସମସ୍ତେ ମଣିଷ ତାକୁ ଗାଁରେ ଚିହ୍ନିଛନ୍ତି, ଜାଣିଛନ୍ତି ସେ ପାଇବା ଦରକାର। ବା ଏଇ ସହରରେ ମଧ୍ୟ ବି ମୋରି ଘର ଏଇଠି ଦେଖୁଛି ଅନେକ ଲୋକ ଅଛନ୍ତି, ସେମାନେ ବେନିଫିଟେଡ୍ ହୁଏତ ହେଇପାରନ୍ତି, ହେଲେ ଯେ ସିଏ ଅନ୍ୟରୁ ଆସିଛନ୍ତି, ଏଠି ଅଛନ୍ତି, କାମ କରୁଛନ୍ତି, ଅନ୍ୟ ଘରେ କାମ କରୁଛନ୍ତି, ତାଙ୍କର କାର୍ଡ଼ ନାହିଁ, ସେ ପାଇପାରୁନାହାନ୍ତି। ତ ଏଇ ଯେଉଁ ସୁବିଧା ଦୂର ହେଇଯାଇପାରେ, କିନ୍ତୁ ଆମେ ଭାରତବର୍ଷରେ ଏ ଆଧାର ଲିଙ୍କ, ଆଧାରରେ ମଧ୍ୟ ବି ଆଧାରରେ ଦେଖନ୍ତୁ ଗୋଟେ ପରିବାରରେ 5 ଜଣ ଅଛନ୍ତି, ସମସ୍ତଙ୍କର ଆଧାର ଥାଇପାରେ, କିନ୍ତୁ ସେ ଆଧାର ଲଗେଇଲେ ସେ ମେସିନ୍ ରେସ୍ପଣ୍ଡ କରୁନି, ତା ଦେହରୁ 4 ରେସ୍ପଣ୍ଡ କରିବନି, ଆପଣ କ'ଣ କରିବେ ସେଠି? ଯୋଉ ଯୋଉ ଅଞ୍ଚଳରେ ମୋବାଇଲ ନେଟୱାର୍କିଂ ନାହିଁ ଯେମିତି ସାର୍ କହିଲେ, ସେଇ ଅଞ୍ଚଳରେ କେମିତି POS ମେସିନ୍ କାମ କରିବ, ସେ ଅଞ୍ଚଳରେ କେମିତି ଲୋକମାନେ ଯୋଡ଼ି ହେବେ? ଏକଦମ, ମାନେ ମୁଁ କହିଲି ଏଇ ଗୋଟାଏ ଗୋଟାଏ କାଲେଙ୍କାରୀ ଅବସ୍ଥା ମଧ୍ୟ ହେଇପାରେ, ତେଣୁ ମୋର କହିବା କଥା ହେଉଛି ସେଇଟା ହୁଏତ ଏକ୍ସଟେଣ୍ଡ କରିବାକୁ ସେ ବାଧ୍ୟ ହେବେ, ପ୍ରଥମେ ଇନସ୍ୟୁର କରିବା ଉଚିତ ଯେ ଏ ଟେକ୍ନୋଲୋଜି ରିମୋଟେଷ୍ଟ ଅଞ୍ଚଳରେ ମଧ୍ୟ କାମ କରିବ, କୌଣସି ଲୋକ ଏଥିରୁ ବଞ୍ଚିତ ହେବେନି, ସେଇଟା ବହୁତ ବଡ଼ କଥା। ଆମେ ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଦି ପୁଅରେଷ୍ଟ ଦି ପୁଅର, କିନ୍ତୁ ଏ ଏଥିରେ କ୍ଷତିଗ୍ରସ୍ତ ଯେ ପୁଅରେଷ୍ଟ ଦି ପୁଅର, କାରଣ ସେମାନଙ୍କ ଆଧାର, ସେମାନଙ୍କ ଆଧାର ଲିଙ୍କ କରିବା କଷ୍ଟ, ବ୍ୟାଙ୍କ ଲିଙ୍କ କରିବା କଷ୍ଟ, ଏ ସେମାନଙ୍କର ବେଶୀ ଅସୁବିଧା ହେବ। ତେଣୁ ଏଗୁଡ଼ାକ କମ୍ପ୍ଲିଟଲି ଏନସ୍ୟୁର ନ କରିକି ଆପଣ ଏନଫୋର୍ସ କରିବାକୁ ଗଲେ, କରିବାକୁ ଚେଷ୍ଟା କଲେ, ମୁଁ ହେଉଛି ଗୋଟେ କାଲାଙ୍କାରୀ ପରିସ୍ଥିତି ହେବ, ଚାରିଆଡ଼େ ଅସନ୍ତୋଷ ମଧ୍ୟ ଦେଖାଦେବ, ସେଇଟାକୁ ମଧ୍ୟ ମୁଁ ଭାବୁଛି ନିଶ୍ଚିତ ବହୁତ ରାଜ୍ୟ ସରକାର ଉଠାଇବେ, ଓଡ଼ିଶା ସରକାର ଉଠାଇବେ, ଅନ୍ୟ ରାଜ୍ୟ ସରକାର ମାନେ ଉଠାଇବେ, କାରଣ ଏଇଟା ଗୋଟାଏ ସ୍କିମ୍, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହେଇଥିଲେ ମଧ୍ୟ ଆକୁ ରାଜ୍ୟମାନେ କାର୍ଯ୍ୟକାରୀ କରୁଛନ୍ତି, ରାଜ୍ୟମାନେ ଆକୁ ପାରିବେ କି? ଲେଟ୍ ରାଜ୍ୟ ସରକାର କୁହନ୍ତୁ, ରାଜ୍ୟ ସରକାର କେଉଁ ରାଜ୍ୟ ସରକାର ଆକୁ ଠିକଣା ଭାବରେ କରିକି ଲୋକଙ୍କ ନିକଟରେ ପହଞ୍ଚାଇ ପାରିବ ସେଇଆ କୁହନ୍ତୁ, ସେଇଟା ନ କହିଲା ପର୍ଯ୍ୟନ୍ତ ଆପଣ ଟାଇମ୍ ଫିକ୍ସେସନ୍ କି ମାନେ ନାହିଁ। ଶ୍ରୀଯୁକ୍ତ ମିଶ୍ର, ଖାଦ୍ୟ ସୁରକ୍ଷା ଆଇନ ଭିତରେ ଯେଉଁ ଲୋକମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି ସେମାନଙ୍କ ପାଖରେ ନିଶ୍ଚିତ ଏ ଯୋଜନା ପହଞ୍ଚି ପାରିବ, କିନ୍ତୁ ଯେଉଁମାନେ ଏ ଭିତରେ ସାମିଲ ନାହାନ୍ତି, ଯେମିତି ଆମେ କହୁଛେ ଯେଉଁ ଗାନ୍ଧୀ ଜୟନ୍ତୀ ସମୟରେ ଯେଉଁ 25 ଲକ୍ଷ ଲୋକ ଯୋଡ଼ି ହେଲେ, ଟଙ୍କିକିଆ ଚାଉଳ ଦିଆହେଲା ତାଙ୍କୁ, 5 କେଜି ହିସାବରେ ଟଙ୍କିକିଆ ହିସାବରେ ଚାଉଳ ଦିଆହେଲା, ଯେଉଁଟା ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା, ସେଇମାନଙ୍କର କ'ଣ ଲାଭ ହେବ? ନିଜସ୍ୱ ଯୋଜନା ଯେଉଁ ରାଜ୍ୟଗୁଡ଼ିକ କରିଛନ୍ତି ସେମାନଙ୍କ ପାଇଁ କ'ଣ ବେନିଫିଟ୍ ହେବ? ସେମାନେ ଯାହା ଏବେ ଯେଉଁ ସୂଚନା ଅଛି ସେମାନଙ୍କୁ କୌଣସି ଲାଭ ମିଳିବନି, ଯେତେ ସମୟ ପର୍ଯ୍ୟନ୍ତ ଆମେ ଯେଉଁ ଟାର୍ଗେଟ୍ଟା ଥିଲା 2009 ବର୍ଷ ପୁରୁଣା ଟାର୍ଗେଟ୍କୁ ରିଭାଇଜ୍ ନ କରିଛେ, ଏବଂ ନୂଆ ଜନସଂଖ୍ୟା ଯେଉଁ ବୃଦ୍ଧି ହେଇଛି ତାଙ୍କୁ ଯେତେ ସମୟ ପର୍ଯ୍ୟନ୍ତ ଆମେ ନ ଯୋଡ଼ିଛେ କେନ୍ଦ୍ର ସରକାର, ସେ ସମୟ ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ 25 ଲକ୍ଷ ଲୋକ ଅଛନ୍ତି ସେମାନେ ଏଥିରୁ ଲାଭବାନ ହେଇପାରିବେ ନାହିଁ। ଆଉ ଗୋଟେ ଦିଗ ଅଛି ଯେଉଁଠିକି ନିହାତି ଭାବରେ ଚର୍ଚ୍ଚା କରିବା ଦରକାର, ଦେଖନ୍ତୁ ଓଡ଼ିଶାର ଯେଉଁ ପଶ୍ଚିମାଞ୍ଚଳ ଅଛି ସେଥିରେ ନୂଆଖାଇ ପରେ ପରେ ପ୍ରାୟ ଲକ୍ଷାଧିକ ଲୋକ ସେ ମାଇଗ୍ରେଟ୍ କରନ୍ତି ସାଉଥ୍ ଆଡ଼େ, ଆନ୍ଧ୍ରପ୍ରଦେଶ ଯାଆନ୍ତି, ତାମିଲନାଡ଼ୁ ଯାଆନ୍ତି,
ବିଭିନ୍ନ ଇଟାଭାଟିରେ କାମ କରିବା ପାଇଁ ଯାଆନ୍ତି। ଯଦି ଆମେ ଏଇ ବ୍ୟବସ୍ଥାଟା ଲାଗୁ କରିବା, ଓଡ଼ିଶା ସରକାର ନିହାତି ଭାବରେ ପୂର୍ବରୁ ଆନ୍ଧ୍ରପ୍ରଦେଶ କହନ୍ତୁ, ତେଲେଙ୍ଗାନା କହନ୍ତୁ, ତାମିଲନାଡ଼ୁଙ୍କୁ ପୂର୍ବରୁ ସୂଚନା ଦେବା ଦରକାର ଯେ ଆମ ପ୍ରଦେଶରୁ ଏତିକି ଜନସଂଖ୍ୟା ଆପଣଙ୍କ ପ୍ରଦେଶକୁ ଗଲେ ସେ ଅନୁଯାୟୀ ସେଥିରେ ସେ ପୂର୍ବରୁ କୋଟାଟା ଆଲଟ୍ ହେବ, ତାପରେ ସେ ପାଇପାରିବେ। ଏଇ ଯେଉଁ କୋଟା ଆଲଟ୍ମେଣ୍ଟର ବ୍ୟବସ୍ଥା ରହିବ ସେଟାକୁ ଆଉ ଟିକିଏ ସୁଦୃଢ଼ କରିବା ପାଇଁ ଆମକୁ ଯେଉଁ ମାଇଗ୍ରେସନ୍ ଅଛି ତା'ର ଟ୍ରେଣ୍ଡ ଅଛି ତାକୁ ତା'ର ଅନୁଧ୍ୟାନ କରିବା ଦରକାର। ଆଉ ପୂର୍ବରୁ ଯଦି ସେଇଟା ନ ହୁଏ ତାହେଲେ ଲକ୍ଷାଧିକ ଲୋକ ଯାଇକରି ଆନ୍ଧ୍ରପ୍ରଦେଶରେ ପହଞ୍ଚିଗଲେ କିନ୍ତୁ ଆନ୍ଧ୍ରପ୍ରଦେଶ ସରକାରଙ୍କ ପାଖରେ ସେତିକି ଚାଉଳ ବା ଗହମ ନଥିବ ଯେଉଁଟାକି ଯୋଗାଇବା ପାରିବା ପାଇଁ। ଯଦି ଧରିନିଅନ୍ତୁ ଦୁଇ ମାସ ପାଇଁ ଧାନ କଟା ସମୟ କହନ୍ତୁ ବା ଧାନ ଚାଷ ସମୟରେ ବରଗଡ଼କୁ ବହୁତ ସଂଖ୍ୟାରେ ଯେଉଁ ପଡ଼ୋଶୀ ଜିଲ୍ଲା ଅଛି ସେଥିରୁ ବହୁତ ଲୋକ ମାଇଗ୍ରେଟ୍ କରନ୍ତି ମାସକ ପାଇଁ ଦୁଇ ମାସ ପାଇଁ। ଯଦି ପୂର୍ବ ସୂଚନା ବରଗଡ଼ରେ ନଥିବ ତାହେଲେ ବରଗଡ଼ରେ ସମସ୍ୟା ହେଇପାରେ ଯେ ଯେଉଁ ଲୋକ ଆସିଲେ ହଜାର ସଂଖ୍ୟାରେ ବା କିଛି ଶତାଧିକ ଲୋକ ଆସିଲେ ସେମାନଙ୍କୁ ଏଥିରେ ସାମିଲ କରିବେ ଏବଂ ପ୍ରତି ମାସରେ ଯେଉଁ ଦୁଇ ମାସ କହନ୍ତୁ ବା ତିନି ମାସ କହନ୍ତୁ ସେ ସମୟରେ ଦେଇପାରିବେ, ସେଇଟା ବି ଗୋଟେ ପ୍ରଶ୍ନବାଚୀ ରହିବ। ତେଣୁ ବ୍ୟବସ୍ଥାଗତ କାର୍ଯ୍ୟ ବହୁତ ଅଛି, ଏଇଟା ଯେତେ ସରଳ ଲାଗୁଛି ସେ ସରଳ ନୁହଁ। ଆଉ ଆଗାମୀ ଦିନରେ ରାଜ୍ୟ ସରକାର କହନ୍ତୁ, ଜିଲ୍ଲା ପ୍ରଶାସନ କହନ୍ତୁ, ୟା ଉପରେ ତତ୍ପରତା ଆଉ ସହିତ ୟା ଉପରେ କାମ କରିବା ପାଇଁ ପଡ଼ିବ। କିନ୍ତୁ ମୂଳ ପ୍ରଶ୍ନଟା ରହିଯିବ ଯେଉଁଟାକି ବାରମ୍ବାର ସାର୍ ବି କହୁଥିଲେ ଯେ ଆମର ୟାର ମୂଳ ଉଦ୍ଦେଶ୍ୟ ହେଉଛି ଗରିବ ଲୋକଙ୍କୁ ଏଥିରେ ସାମିଲ କରିବା। ଆଜ୍ଞା, ଟେକ୍ନୋଲୋଜି ପାଇଁ ବା ଆପଣ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ପାଇଁ, ଆଧାର ପାଇଁ, ବ୍ୟାଙ୍କ ଆକାଉଣ୍ଟ ପାଇଁ କୌଣସି ଗରିବ ଲୋକ ଯଦି ପାଞ୍ଚ ମାସ ଏଥିରୁ ବଞ୍ଚିତ ରହିଲା ତାହେଲେ ନିହାତି ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ନାହିଁ। ଏଇଟା ମହତ୍ ଉଦ୍ଦେଶ୍ୟରେ କରାଯାଇଛି, ଗରିବ ଲୋକଙ୍କ ସୁବିଧା ପାଇଁ କରାଯାଇଛି, କିନ୍ତୁ ଟେକ୍ନୋଲୋଜି ଭିତରେ ଆମେ ଏତେ ବୁଡ଼ିଯିବା ଯେ ଲୋକ କିଭଳି ବଞ୍ଚୁଛନ୍ତି ସେଇଟା ବି ଆମେ ଦେଖିବାଟା ଯଦି ଭୁଲିଯିବା, ବାସ୍ତବ ଚିତ୍ର ଆଉ ଯୋଜନା ଭିତରେ ଗୋଟେ ବଡ଼ ଡିଫରେନ୍ସ ନିହାତି ଭାବରେ ସେଇଟାକୁ ଏବେ ଯେଉଁ ବର୍ଷେ ରହିବ ସମୟ ସେଥିରେ ସବୁ ଦିଗ ଉପରେ ଯଦି ଚର୍ଚ୍ଚା ହୁଏ ତା ଉପରେ ଅନୁଧ୍ୟାନ କରାଯାଏ ଚିନ୍ତା କରାଯାଏ ତାହେଲେ ଏଇଟା ଫଳପ୍ରଦ ହେବ। ଆଉ ଯେଉଁ ମହତ୍ ଉଦ୍ଦେଶ୍ୟରେ ଏ ନିଷ୍ପତ୍ତିଟା ନିଆଯାଇଛି ଗରିବ ଲୋକଙ୍କ ପାଇଁ ସେମାନେ ଉପକୃତ ହେବେ। ଯଦି କୌଣସି ସମୟରେ ବି କୌଣସି ଦିଗକୁ ଆମେ ଅଣଦେଖା କରିବା ପରବର୍ତ୍ତୀ ସମୟରେ ସେ ଗରିବ ହିଁ ଏଥିରୁ ବଞ୍ଚିତ ହେବେ ଏବଂ ହଇରାଣ ହେବେ। ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯେତେବେଳେ ତାମିଲନାଡୁ ଏଆଇଏଡିଏମ୍କେ ମନା କରୁଛନ୍ତି ଏଇ ଯୋଜନାକୁ ଲାଗୁ କରିବା ପାଇଁ, ଓଡ଼ିଶା ସରକାର ସେଠି ହଁ ଭରିଛନ୍ତି, ଏଇ ଯଦି ଏ ଯୋଜନା ସହିତ ଆମେ ଯୋଡ଼ି ହେବା କ'ଣ ଲାଭ ହେବ ଏବଂ କ'ଣ ଓଡ଼ିଶା ସରକାରଙ୍କୁ କ୍ଷତି ହେଇପାରେ? ନାଇଁ, ମୁଁ ପ୍ରଥମରୁ ଏଇ ପ୍ରଶ୍ନଟି କ୍ଲିୟର କରିଦେଇଥିଲି, ମୁଁ କହିଲି ଓଡ଼ିଶା ସରକାରଙ୍କ ବର୍ତ୍ତମାନ ଆଭିମୁଖ୍ୟ ଡିଫରେଣ୍ଟ, ଛଅ ମାସ ପୂର୍ବରୁ ହେଇଥାନ୍ତା ଓଡ଼ିଶା ସରକାର ଆଜି ହେଇନଥାନ୍ତା। ଆଜ୍ଞା, କିନ୍ତୁ କ'ଣ କ୍ଷତି ଲାଭ ପୁଣି ଆମେ ହିସାବ କରିବା? ଛଅ ମାସ ଭିତରେ କଥା ଅଛି, ଓଡ଼ିଶା ସରକାର ଆଜି ହେଇଛନ୍ତି, କାରଣ ଓଡ଼ିଶା ସରକାର ବର୍ତ୍ତମାନ ରାଜନୈତିକ ଆଭିମୁଖ୍ୟ ଯାହା ସେଥିରେ ସିଏ ନୋ କନଫ୍ରଣ୍ଟେସନ୍, ବରଂ ତା ଭିତରେ କ'ଣ ଆକୋମୋଡେସନ୍ ହେଇପାରିବ ସେ ଚିନ୍ତା କରୁଛନ୍ତି। କିନ୍ତୁ ତାମିଲନାଡୁ କଥା ଭିନ୍ନ, ତାମିଲନାଡୁ ଆଗକୁ ବିଧାନସଭା ନିର୍ବାଚନ ଅଛି, ଆଉ ତାମିଲନାଡୁ ଆମଠୁ ତାମିଲନାଡୁ ଏଇ ଯେଉଁ ଟଙ୍କିକିଆ ଚାଉଳ ଯେମିତି କହିଲେ କୋଡ଼ିଏ ଟଙ୍କାରେ ଚାଉଳ, ଏବେ ଯେଉଁ ଚାଉଳ ସ୍କିମ୍ଟା ତାମିଲନାଡୁରେ ବହୁତ ଦିନ ଚାଲିଛି ଏବଂ ସେଇଟା ତାଙ୍କର ପଲିଟିକାଲ ଏତେ ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ ସ୍ଲୋଗାନ, ସେଠି ଆପଣ ତାକୁ ଏପଟ ସେପଟ କରିବାକୁ କୌଣସି ଉଦ୍ୟମ କଲେ ରିଭୋଲ୍ଟ ହେଇଯିବ, ଗଣ୍ଡଗୋଳ ହେଇଯିବ, ତେଣୁ ସିଏ ସେଇ ସାରା ରାଜି ହେଉନାହାନ୍ତି। କ'ଣ ହେବେ, କିପରି ହେବ, କି ପ୍ରସ୍ତାବ ଦିଆଯିବ, ସେ ଦୁସରା କଥା। ଆହୁରି ଅନେକ ରାଜ୍ୟ ଅଛନ୍ତି, କେବଳ ସେ ରାଜନୀତି ମୁଁ ଆନ୍ଧ୍ର ରାଜି ହେଉଛି କି ନା ମୁଁ କହିପାରିବିନି, ଆନ୍ଧ୍ର କ'ଣ ଆଭିମୁଖ୍ୟ, ତେଲେଙ୍ଗାନା କ'ଣ ଆଭିମୁଖ୍ୟ, ନା ଆଇ ଡୋଣ୍ଟ ନୋ। ମୁଁ କିନ୍ତୁ ଗୋଟିଏ କଥା କହିବି, ବହୁତ ରାଜ୍ୟରେ ଏଇସବୁ କିସମର ଅସୁବିଧା ରହିଛି ଯେଉଁମାନେ ଉଠେଇବେ ସେ କଥା। ଇଭିନ୍ ଛତିଶଗଡ଼ ଯେତେବେଳେ ବିଜେପି ସରକାର ଥିଲା ସିଏ ମଧ୍ୟ ଗୋଟିଏ ସ୍କିମ୍ ନିଜର କରିକି ବ୍ୟାପକ କରିଛନ୍ତି, ସେମାନେ କେତେ ଦୂର ରାଜି ହେବେ, ଏସବୁକୁ ଯଦି ଆମେ ନେବା ଇଏ ଗୋଟିଏ ଏମିତି ଭାବରେ ଡେଟ୍ ଫିକ୍ସ କରିଦେଲେ ହେବନି। ଆପଣ ଯଦି କହିଲେ ପଶ୍ଚିମ ଓଡ଼ିଶା କଥା ବାରମ୍ବାର ଉଠାଉଛନ୍ତି, ପଶ୍ଚିମ ଓଡ଼ିଶାରେ ଯେଉଁମାନେ ଯାଉଛନ୍ତି ବାହାରକୁ ଯାଆନ୍ତି, ଆପଣ ଦେଖିବେ ଯେଉଁଠି ନିଜ ପୁରା ପରିବାର ନେଇ ଚାଲିଯାଆନ୍ତି ସେମାନେ ତାଙ୍କର କାର୍ଡ ସେ ଡିଲର ପାଖରେ ବନ୍ଧା ଦେଇ ଚାଲିଯାଆନ୍ତି, ପଇସା ନେଇ ଚାଲିଯାଆନ୍ତି। ଯଦି ବୁଢ଼ାବୁଢ଼ୀ ରହିଗଲେ ପରିବାରରୁ ଅନ୍ୟମାନେ ରହିଯାଇଛନ୍ତି, ତା'ର କାର୍ଡ଼ ଥାଏ, କାର୍ଡ଼ଟା ନେଇଗଲେ ଆଉ ଇଏ ବୁଢ଼ାବୁଢ଼ୀ ପାଇବେନି, ବୁଢ଼ାବୁଢ଼ୀ ସେଇଥିରୁ ଆଣି ଚଳୁଛନ୍ତି ଚଳିବେ, କିନ୍ତୁ ଏଇଠି ଗୋଟେ ସମସ୍ୟା ହେବ। ତାହେଲେ ପ୍ରତ୍ୟେକ ଇଣ୍ଡିଭିଜୁଆଲ୍କୁ ଆପଣ କାର୍ଡ଼ ଦେବାକୁ ପଡ଼ିବ, ପ୍ରତି ଇଣ୍ଡିଭିଜୁଆଲ୍କୁ କାର୍ଡ଼ ଦେବା, ସେ ଯାହା କହିଲେ ପ୍ରତ୍ୟେକ ଘରର ପ୍ରତ୍ୟେକ ଆଡଲ୍ଟକୁ ଗୋଟେ କାର୍ଡ଼ ଦେବାକୁ ପଡ଼ିବ। ବର୍ତ୍ତମାନ ଆମର ସେ ବ୍ୟବସ୍ଥା ନାହିଁ, ଜାତୀୟ ଖାଦ୍ୟ ସୁରକ୍ଷାରେ ପରିବାରର ଜଣକୁ ହେଲେ ଆଉ ବିଶେଷ ଭାବରେ ମହିଳା, ଏ କଥାରେ ଯଦି ହେବ ତାହେଲେ ଏଇ ପ୍ରତ୍ୟେକ ଆଡଲ୍ଟ ମେମ୍ବରଙ୍କୁ ଅଲଗା କରିବାକୁ ପଡ଼ିବ, ନକଲେ ଏଇ ହେବା, କାରଣ ଜଣେ ଆଡଲ୍ଟ ମେମ୍ବର ଦୁଇ ଜଣ ଆଡଲ୍ଟ ମେମ୍ବର ଗୋଟେ ଜାଗାକୁ ଯାଇପାରନ୍ତି।
ଏବଂ ଘରେ ଅନୁମାନତା ଅଛନ୍ତି, ସେ କ'ଣ ସେଇଟା ଭଙ୍ଗା ହେବ, କିପରି ଭଙ୍ଗା ହେବ? ତେଣୁ ପ୍ରତ୍ୟେକ ଆଡଲ୍ଟ ମେମ୍ବର ଗୋଟେ କାର୍ଡ଼ର ହକଦାର ହେବା ଦରକାର, ତାହେଲେ ସେ ପାଇବ ଯେଉଁଠି ଗଲେ, ଏବଂ ସେ ଯାହା କହୁଛନ୍ତି ସେ ରାଜ୍ୟର କୋଟା ଅଛି ନା, ରାଜ୍ୟ ଆଗରୁ ପାଇବା ଦରକାର। କିନ୍ତୁ ଯେଉଁଟା ଜାଗାରେ ତାହେଲେ ପହଞ୍ଚିଗଲା ପରେ ସିଏ ତାର ଯିଏ ଡିଲର ତା ଏରିଆରେ ଯେଉଁଠି ରହିବ ସିଏ, ସିଏ ଯଦି ସେଠି ଇନଫର୍ମେସନ୍ ଦେବ ତାହେଲେ ସେ ଡିଲର ନିଶ୍ଚିତ ଭାବରେ ମେକାନିଜମ୍ ହେବା ଦରକାର ଯେ ନେକ୍ସଟ ମାସରୁ ସିଏ ପାଇବ। ଆଜ୍ଞା, ଏଇ କଥାର ବ୍ୟବସ୍ଥା ମଧ୍ୟ ହେବା ଦରକାର। ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରଶ୍ନ, ଏଠି ଗୋଟେ କଥା ସୁବିଧା ହେବ ଯେ ଲୋକମାନେ କ୍ଲିୟର ହେଇପାରିବେ ସେମାନେ କ'ଣ କ'ଣ ସାମଗ୍ରୀ ପାଉଛନ୍ତି ଆଉ କେତେ ଆମାଉଣ୍ଟରେ ପାଉଛନ୍ତି। ଏଥିରେ ଦେଖନ୍ତୁ, ଯଦି ଓଡ଼ିଶାରୁ କୌଣସି ବ୍ୟକ୍ତି ବିଶେଷ ଗୁଜରାଟ ଗଲେ, ଗୁଜରାଟରେ PDS ର ବ୍ୟବସ୍ଥା ଭିନ୍ନ, ଓଡ଼ିଶାରେ PDS ର ବ୍ୟବସ୍ଥା ଭିନ୍ନ, ତାମିଲନାଡ଼ୁରେ PDS ର ବ୍ୟବସ୍ଥା ଭିନ୍ନ, ଯଦି ଆପଣ ଛତିଶଗଡ଼ ଆମର ନେବରିଂ ଷ୍ଟେଟ୍ ଯିବେ ସେଥିରେ ଭିନ୍ନ, ସେଥିରେ ଆପଣ ଚାଉଳ ସହିତ ଡାଲି ଲୁଣ ତେଲ ସବୁ ପାଉଛନ୍ତି। ତେଣୁ ଏଇ ଯେଉଁ ବିବିଧତା ଅଛି ତାକୁ ଆମେ କେମିତି ଆଡ୍ରେସ୍ କରିବା ପରବର୍ତ୍ତୀ ସମୟରେ, ଯେ ଏଥିରେ ଖାଲି ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟରେ ଯେଉଁ କୁହାଯାଇଛି ଚାଉଳ ଗହମ ଏବଂ ମୋଟା ଅନାଜ କଥା ବା ମାଣ୍ଡିଆ କଥା କହୁଛୁ, ସେଥିରେ ଖାଲି ଆମେ ନିଜକୁ ଲିମିଟ୍ କରିବା ନା? ଯେଉଁ ବିଭିନ୍ନ ରାଜ୍ୟର ଯେଉଁ ସ୍ପେସିଫିକ୍ ଯେଉଁଟା ତାମିଲନାଡ଼ୁ ଯେଉଁଥିପାଇଁ ସେମାନେ ୟାକୁ ବିରୋଧ କରୁଛନ୍ତି, ସେମାନେ ଯେଉଁଟା ସାର୍ କହୁଥିଲେ ଯେ ବର୍ଷ ବର୍ଷ ଧରି ସେଥିରେ ଖାଦ୍ୟ ଏବଂ ପୁଷ୍ଟି ଉପରେ ତାଙ୍କର ଗୁରୁତ୍ୱ ରହିଆସିଛି ସେ ରାଜ୍ୟରେ, ସେ ରାଜ୍ୟ ଯେଉଁଠି 20 କିଲୋ ପ୍ରତ୍ୟେକ ପରିବାରକୁ ଦେଉଛି ସେଠି ଆଉ କମ୍ ଦରରେ ଦେଉଛି। ଯେମିତି ଆମେ ଝାଡ଼ଖଣ୍ଡ ଯିବା, ଯେଉଁ ଆଦିମ ଆଦିବାସୀ ଯାହାକୁ ଆମେ ଇଂରାଜୀରେ PVTG କହୁଛୁ, ତାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳେ। ସେଇ ଯଦି PVTGର ଯଦି ପରିବାରଟା ଯାଉଛି ଧରିନିଅନ୍ତୁ ଓଡ଼ିଶାକୁ ଆସୁଛି, ତାକୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ ବିବିଧତା ଅଛି ତାକୁ କେନ୍ଦ୍ର ସରକାର କେମିତି ଇଏ କରିବେ ଆଉ କେମିତି ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେଟା ଗୋଟେ ବଡ ଚ୍ୟାଲେଞ୍ଜ ହବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପୂର୍ବତନ ଖାଦ୍ୟ କମିଶନ ସଦସ୍ୟ ଥିଲେ ରାଜକିଶୋର ମିଶ୍ର, ଶ୍ରୀଯୁକ୍ତ ଦାସ, ରବି ଦାସ ଆମ ସହିତ ବରିଷ୍ଠ ସାମ୍ବାଦିକ ଥିଲେ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଲୋଚନା କରିବା ପାଇଁ। କଥା ହେଲା କି ଟାର୍ଗେଟ ଦିଆଯାଇଛି June 30, 2020 ସୁଦ୍ଧା, ଏବଂ 10ଟି ରାଜ୍ୟ ଏ ଯୋଜନାକୁ ପୂର୍ବରୁ ଲାଗୁ କରିସାରିଛନ୍ତି, କିନ୍ତୁ ଓଡ଼ିଶା ଏବେ ଯେତେବେଳେ ସାମିଲ ହୋଇଛି, ଏଠି ପ୍ରଶ୍ନ ଉଠୁଛି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଯାହା କରାଯାଇଛି ରାଜ୍ୟ ତରଫରୁ, ସେ ଲୋକମାନେ କିଭଳି ଅନ୍ତର୍ଭୁକ୍ତ ହେବେ, ଏବଂ ଯେଉଁ ଲୋକମାନଙ୍କ ପାଖରେ ଖାଦ୍ୟ ଯୋଜନା ଗୁଡ଼ିକ ପହଞ୍ଚି ପାରିନି ସେମାନେ କିଭଳି ସାମିଲ ହେବେ, ଏବଂ ଅପହଞ୍ଚ ଇଲାକାରେ କେମିତି ପହଞ୍ଚି ପାରିବ ଏହି ଯୋଜନା ଗୁଡ଼ିକ। ସମୟ ହୋଇଛି ବୁଲେଟିନ୍ ୱେଟ୍, ରଖୁଛୁ, ନମସ୍କାର।